ଦେଖନ୍ତୁ ଏ ମହିଳାଙ୍କୁ। ମହିଳା ଜଣକ ଆଫଗାନିସ୍ତାନର, ତାଙ୍କର ନାଁ ମହଜବି। ତାଲିବାନ ତାଙ୍କର ମୁଣ୍ଡ କାଟ କରିଛି। ତାଙ୍କର କ'ଣ ଭୁଲ ଥିଲା, ସେ ଏପରି କେଉଁ ଅପରାଧ କରିଥିଲେ ଯେ ତାଲିବାନ ତାଙ୍କୁ ମୁଣ୍ଡ କାଟ ଭଳି ଦଣ୍ଡ ଦେଇଛି। ତାଙ୍କର ଏକମାତ୍ର ଭୁଲ ହେଲା ଯେ ସେ ଭଲିବଲ୍ ଖେଳୁଥିଲେ। ତାଲିବାନ ଆଫଗାନିସ୍ତାନରେ କ୍ଷମତା ହାସଲ କରିବା ପରେ ମହିଳାମାନଙ୍କୁ ଚେତାବନୀ ଦେଇଥିଲା ଯେ ମହିଳାମାନେ କୌଣସି ଖେଳ ଖେଳିପାରିବେ ନାହିଁ। ତାଲିବାନ ଏହି ମୁଣ୍ଡ କାଟ କରିବା ପରେ ଆଫଗାନିସ୍ତାନରେ ଭଲିବଲ୍ର ଜାତୀୟ ଟିମ୍ରେ ପ୍ରତିନିଧିତ୍ୱ କରୁଥିବା ଅନ୍ୟ ମହିଳା ଖେଳାଳିମାନଙ୍କୁ ଖୋଜୁଛି। ଏହାକୁ ନେଇ ଆଫଗାନିସ୍ତାନରେ ମହିଳା ଖେଳାଳିମାନଙ୍କ ମନରେ କୋକୁଆ ଭୟ ଖେଳିଯାଇଛି। ଜଣେ କୋଚ୍ ପର୍ସିଆନ୍ ଇଣ୍ଡିପେଣ୍ଡେଣ୍ଟ ୱେବସାଇଟ୍କୁ ତାଲିବାନର ଏହି ବର୍ବରତା ସହ ଗଳାକାଟି ହତ୍ୟା ସମ୍ପର୍କରେ ସୂଚନା ଦେଇଛନ୍ତି। ଏକ ଇଣ୍ଟରଭ୍ୟୁରେ ଜଣେ କୋଚ୍ କହିଛନ୍ତି ଯେ ଅକ୍ଟୋବର ମାସରେ କିଛି ଦିନ ତଳେ ତାଲିବାନ ମହଜବି ହକିମି ନାମକ ଜଣେ ମହିଳା ଖେଳାଳିଙ୍କୁ ଗଳାକାଟି ହତ୍ୟା କରିଛି, ହେଲେ ଏ ସମ୍ପର୍କରେ କାହାରିକୁ କୌଣସି ସୂଚନା ମିଳିନାହିଁ। ଏହାର କାରଣ ହେଲା ଯେ ତାଲିବାନ ଉକ୍ତ ମହିଳା ଖେଳାଳିଙ୍କ ପରିବାରକୁ ଧମକ ଦେଇଥିଲା ଯେ ଯଦି ଏ ସମ୍ପର୍କରେ କାହାକୁ ବାହାରେ ସୂଚନା ଦେବେ ତାହେଲେ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ଏହିପରି ଗଳାକାଟି ହତ୍ୟା କରାଯିବ। ଏ କାରଣରୁ ତାଲିବାନ ସମ୍ପର୍କରେ ଏହି ବିଭତ୍ସ କୃତ୍ୟର ସୂଚନା ବାହାରକୁ ଆସିନାହିଁ। ଉକ୍ତ କୋଚ୍ ଜଣକ ଆହୁରି କହିଛନ୍ତି ଯେ ଆଫଗାନିସ୍ତାନରେ କ୍ଷମତାକୁ ଆସିବା ମାତ୍ରେ ହିଁ ତାଲିବାନ ମହିଳା ଆଥଲେଟ୍ମାନଙ୍କୁ ଚିହ୍ନଟ କରିବାରେ ଲାଗିଛି। ବିଶେଷ ଭାବେ ଆଫଗାନିସ୍ତାନ ଜାତୀୟ ଭଲିବଲ୍ ଟିମ୍ର ସଦସ୍ୟମାନଙ୍କୁ ଖୋଜୁଛି, ଯେଉଁମାନେ ଅନେକ ବିଦେଶୀ ତଥା ଘରୋଇ ପ୍ରତିଯୋଗିତା ଖେଳିଥିଲେ ଓ ଗଣମାଧ୍ୟମ ସହ କଥା ହୋଇଥିଲେ। ଏ ଘଟଣା ପରେ ଆଫଗାନିସ୍ତାନର ମହିଳା ଆଥଲେଟ୍ମାନେ ଭୟରେ ଅଛନ୍ତି। ସମସ୍ତେ ଅନ୍ୟତ୍ର କେଉଁଠି ପଳାଇବା ବା ଲୁଚି ରହିବା ଚେଷ୍ଟାରେ ଅଛନ୍ତି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ତାଲିବାନ ଗତ ଅଗଷ୍ଟ ମାସ 15 ଦିନ କାବୁଲ ଉପରେ କବ୍ଜା କରିବା ପରେ ହିଁ ସେ କ'ଣ କରିବ ତାହା ସ୍ପଷ୍ଟ କରିଦେଇଥିଲା। ସେ ସ୍ପଷ୍ଟ ଭାବେ କହିଥିଲା ଯେ ଆଫଗାନିସ୍ତାନରେ ସମ୍ପୂର୍ଣ୍ଣ ରୂପେ ଇସ୍ଲାମୀ ସରିଆ ଆଇନ ଲାଗୁ ହେବ, ମହିଳାମାନଙ୍କୁ ବୁର୍ଖାରେ ହିଁ ରହିବାକୁ ପଡ଼ିବ, କୌଣସି ମହିଳା ବାହାରକୁ ଏକୁଟିଆ ଆସିପାରିବେ ନାହିଁ, ଯଦି କେହି ଆସିବେ ତେବେ ବୁର୍ଖାରେ ଓ ତାଙ୍କ ସହ ପରିବାରର କେହି ପୁରୁଷ ସଦସ୍ୟ ନିଶ୍ଚିତ ଥିବେ। ତେବେ ଭାରତ ସମେତ ଅନ୍ୟ ଦେଶରେ କିଛି ଇସ୍ଲାମିଷ୍ଟ ବୁଦ୍ଧିଜୀବୀ ତାଲିବାନକୁ ସମର୍ଥନ କରିବାକୁ ଯାଇ ତାଲିବାନ ପ୍ରେସ୍ କନ୍ଫରେନ୍ସ କରୁଛି ଓ ଏହା ବଦଳି ସାରିଲାଣି ବୋଲି କହି ତାର ସକାରାତ୍ମକ ଚିତ୍ର ପ୍ରସ୍ତୁତ କରିବାକୁ ଚେଷ୍ଟା କରୁଥିଲା। ତେବେ ଏ ଘଟଣା ତାଲିବାନ ଯେ କୌଣସି ପ୍ରକାର ବଦଳି ନାହିଁ ବରଂ ଆଗରୁ ଆହୁରି ନୃଶଂସ ହୋଇସାରିଛି ତାହା ପ୍ରମାଣିତ କରୁଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଟିଭି।